ସମସ୍ତେ ମା ମାଲି ପଣ୍ଡା ମୁଁ ଶୁଣି ଯାଉଛି ଯାନବାହାନ ଆଣିମି ଆଉ ତା ସହିତ ବି ହେଲମେଟ୍ ଆଣିମି କାହିଁକିନା ଆମେ ତ ଯାଉଛନ୍ତି ଆମେ ତ ହେଲମେଟ୍ ନିହାତି ଦରକାର ନା ସେଥିପାଇଁ ମୁଁ ଗୋଟେ ହେଲମେଟ୍ ବର୍ତ୍ତମାନ ମୋ ଝିଅ ଡ୍ରେସ୍ ଗୋଟେ କିଣିବା ପାଇଁ ଯାଇଛି ଦୋକାନରେ ଖାଲି ଗୋଟେ ପରେ ଗୋଟେ ବାଛୁଛି ଆଉ ଏଇଟା ବି ମନକୁ ଯିବନି ମୁଁ ଜାଣିଛି ଆହୁରି ଗୋଟେ ଦେଖେଇବା ତାକୁ ନା ଏଇଟା ବି ମନକୁ ଯାଉନି ତାକୁ ଆଉ ନା ମଶା ତ ଖାଲି ପିଚିକି ଯାଉଛି ମୋ ଝିଅର ଆଉ ନା ଏଇଟା ବି ନାଲାଟା ବି ଦେଖିବ ଲାଷ୍ଟକୁ ତାକୁ ବି ମନା କରିବ ତାର ମନ ଯାଇକି ଅଲଗା ଡ୍ରେସ୍ ପ୍ରତି ଆଗ୍ରହ ଅଛି ଯାହା ଜଣାପଡ଼ୁଛି ଦେଖାଯାଉ କେଉଁଟା ପସନ୍ଦ ହେବ ଆଉ ଅପେକ୍ଷା କରିଛି ଦୋକାନୀ ଯାଇଛନ୍ତି ଷ୍ଟକ୍ ରୁମ୍କୁ ନେଇକି ଆସିବେ କ'ଣ ମନ ତାର ଜମାରୁ ଭଲ ନାହିଁ ଜାମାର ତାକୁ କୌଣସି ପସନ୍ଦ ଆସୁନି ଆଉ ଏଇଟା ଆମ ଭଣ୍ଡାରପୁର ମାର୍କେଟରେ ଲୁଗା ଦୋକାନ ଆଉ ବହୁତ ଭଲ ଡ୍ରେସ୍ ବି ମିଳେ ଏଠି ଆଉ ଦୂର ବାଟ ଯାଇ ହେଉନି କାରଣ ଖରା ଯେଉଁଭଳିଆ ହେଉଛି ନା ଏଠି ମୋ ଏ ଦୋକାନ ତା'ର ପସନ୍ଦ ନାହିଁ ଆଉ ଗୋଟେ ଦୋକାନ ବର୍ତ୍ତମାନ ବଳଦେବ ବସ୍ତ୍ରାଳୟରେ ଝିଅ ଡ୍ରେସ୍ ଲେହେଙ୍ଗା କତିରେ ତା'ର ମନ ଆଉ ମୋତେ କିନ୍ତୁ କହୁନଥିଲା କିନ୍ତୁ ମନ ମନେ ଚାପିକି ଥିଲା ଯେ କ'ଣ କିଣିବି ଯାହା ଲେହେଙ୍ଗା ଏଇଟା ତାକୁ ମନ ଯାଇଛି ତେଣୁକରି ଆଗେ ସେ ଦୋକାନ ଏତିକି ଥିଲା ମନର ପୁରା ବହୁତ ଖୁସି।